ସରିଛି ପହିଲି ରଜ, ଆଜି ରଜ ସଂକ୍ରାନ୍ତି। ରଜଦୋଳିର ଆସର, ସୁଆଦିଆ ପିଠାପଣାର ସମ୍ଭାର ଆଉ ସୁବାସିତ ପାନର ମହକ। ରଜରେ ଆଜି ଗାଁଠୁ ସହର ଯାଏ ସବୁଠି ମତୁଆଲା ପରିବେଶ। ନୂଆ ଡ୍ରେସ୍ ସାଙ୍ଗକୁ ଅଳତା, କୁଙ୍କୁମ, ମେହେନ୍ଦି, ଚନ୍ଦନ ଏବଂ ଭଳିକି ଭଳି ଅନ୍ୟ ସାଜସଜ୍ଜା ସାମଗ୍ରୀରେ ସଜେଇ ହେଉଛନ୍ତି କୁଆଁରୀ ଆଉ ନବବିବାହିତା। ଘରେ ଘରେ ଜମୁଛି କିସମ କିସମର ପିଠା, ମିଠା ଆଉ ସୁଆଦିଆ ଖାଦ୍ୟ ସମ୍ଭାରର ପର୍ବ। ପୋଡ଼ ପିଠାର ବାସ୍ନାରେ ମହକୁଛି ଚତୁର୍ଦ୍ଦିକ। ଗାଁ ମୁଣ୍ଡ ବରଗଛଠୁ ସହରର ପାର୍କ ଯାଏ ସବୁଠି ଦେଖିବାକୁ ମିଳୁଛି ଦୋଳିର ରାଜୁତି। ରଜଦୋଳିର ପାରମ୍ପରିକ ଗୀତ ସାଙ୍ଗକୁ ଆଧୁନିକ ସଙ୍ଗୀତର ତାଳେତାଳେ ଝୁମୁଛନ୍ତି ସମସ୍ତେ। ରଜ ପାଇଁ ଖୋର୍ଦ୍ଧାର ମା ଉଗ୍ରତାରାଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ମୂଳିଝର ଗଡ଼ସ୍ଥିତ ପ୍ରତିଷ୍ଠିତ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠରେ ରଜ ମହୋତ୍ସବର ମହା ଆଡ଼ମ୍ବରରେ ସହକାରେ ପାଳିତ ହେବାକୁ ଅଛି। ତେବେ ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁରରୁ ଚିନ୍ମୟୀ ସାହୁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଖୋର୍ଦ୍ଧା ଉଗ୍ରତାରା ପୀଠରୁ କବିତା ସ୍ୱାଇଁ ଆମ ସହିତ ରହୁଛନ୍ତି। ପ୍ରଥମତଃ ମୁଁ ଚିନ୍ମୟୀଙ୍କ ପାଖକୁ ଯିବାକୁ ଚାହିଁବି। ଚିନ୍ମୟୀ ରହିଛନ୍ତି ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁରରୁ। ଚିନ୍ମୟୀ, ଆପଣ ବେଶ ସୁନ୍ଦର ଦେଖାଯାଉଛନ୍ତି ଯେହେତୁ ଆଜି ରଜ ସଂକ୍ରାନ୍ତି। ଆପଣଙ୍କୁ ଜଣେ କୁଆଁରୀ ହିସାବରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଦୋଳି ଖେଳୁଛନ୍ତି, ମଜା ନେଉଛନ୍ତି, କେମିତି ରହିଛି ରାଜଧାନୀ ଉପକଣ୍ଠରେ ବିଶେଷ କରି ଏଇ ରଜ ଦୋଳିର ମାହୋଲ ବା ରଜ କେମିତି ମଉଜ ମନାଯାଉଛି? ନିହାତି ଭାବରେ ନିବେଦିତା, ଆପଣଙ୍କୁ ମଧ୍ୟ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ମୁଁ ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ଗ୍ରାମରେ ଅଛି। ଏ ହେଉଛି କଲ୍ୟାଣପୁର ଗ୍ରାମର ସ୍ୱସ୍ତି ବନ, ଯେଉଁଠିକି ପାଖାପାଖି 400ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି ଏବଂ ପ୍ରତ୍ୟେକଟି କୁଆଁରୀ କୁହନ୍ତୁ ଏବଂ ବୟସ୍କ ମହିଳା କୁହନ୍ତୁ, ସମସ୍ତେ ବେଶ ଧୁମଧାମର ସହ ରଜ ଦୋଳି ଖେଳୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଯେହେତୁ ରଜ ଗୋଟେ ଗଣପର୍ବ, ପହିଲି ରଜ କାଲି ସରିଛି ଏବଂ ଆଜି ହେଉଛି ରଜ ସଂକ୍ରାନ୍ତି, ସେଥିପାଇଁ ଘରେ ଘରେ ପିଠାପଣା, ତା ସାଙ୍ଗକୁ ପାନର ଆସର ଏବଂ ପ୍ରତ୍ୟେକଟି ଲୋକ ଦୋଳି ଖେଳୁଛନ୍ତି। ଇଏ ଦେଖୁଥିବେ ଗୋଟେ କୁନି ଛୁଆଟେ ତା ବାବାଙ୍କ ସହିତ ଆସିଛି ଏବଂ ଦୋଳି ଖେଳୁଛି। ପ୍ରତ୍ୟେକଟି ଛୋଟଠୁ ବଡ ସମସ୍ତଙ୍କ ପାଇଁ ରଜ ଗୋଟେ ଏମିତି ପର୍ବ, ସମସ୍ତଙ୍କୁ ବେଶ ଖୁସି ଏବଂ ଆନନ୍ଦ ଦେଇଥାଏ। ଇଏ ଗୋଟେ ଭାଇଚାରାର ପର୍ବ, ପ୍ରତ୍ୟେକଟି ଲୋକ ଆସୁଛନ୍ତି ଏବଂ ରଜର ମଜା ନେଉଛନ୍ତି। କେମିତି କ'ଣ ବ୍ୟବସ୍ଥା ରହିଛି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ବିଷୟରେ ଆଲୋଚନା ମଧ୍ୟ କରିବା। ଯିଏ ଅଛନ୍ତି ସଦସ୍ୟ, ଯେଉଁମାନେ ଅଛନ୍ତି ଏଇ ଆୟୋଜକ କମିଟିର, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାରଣ ଆମେ ପ୍ରତିବର୍ଷ ଦେଖୁ ଆପଣଙ୍କର ଦୋଳି ସଂଖ୍ୟା ବଢେ। ପୂର୍ବ ବର୍ଷ ଦେଖିଥିଲୁ 300 ଦୋଳି ଥିଲା, ଚଳିତ ବର୍ଷ 400 ଦୋଳି। କ'ଣ ସବୁ ବ୍ୟବସ୍ଥା ଯୁବତୀମାନଙ୍କ ପାଇଁ ଆଉ ରଜ ପାଇଁ ସ୍ପେଶାଲି କ'ଣ ସବୁ ବ୍ୟବସ୍ଥା? ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ। ଯାହା ହଉ, ଆମର ଏ ବର୍ଷ 400 ଦୋଳିର ଆୟୋଜନ କରାଯାଇଛି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠାରେ ରଜ ପର୍ବ ପାଳନ କରାଯାଏ, କାହାକୁ ବାଦ ବିବାଦ ଆମର ନାହିଁ। ଆମର ଆଜି ବହୁତ ପ୍ରକାର ଇଭେଣ୍ଟ ଅଛି, ପୁଚି ଖେଳ, ମ୍ୟୁଜିକ୍ ଚେୟାର, କାନ୍ଦଣା, ଶଙ୍ଖ, ହୁଳହୁଳି, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଝୋଟି ଏବଂ ନାଚ ଗୀତର ଆସର ମଧ୍ୟ କାଲି ଜମିଥିଲା, ଆଜି ବି ବହୁ ପରିମାଣରେ ଅଛି। ଏବଂ ପିଲାମାନେ ଅତି ଆନନ୍ଦର ସହିତ ଦୋଳି ଖେଳୁଛନ୍ତି। ଆମର କର୍ମକର୍ତ୍ତାମାନେ ବା ଆମର ଭଲେଣ୍ଟିୟରମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଜି ଯଦି ରଜ ମହୋତ୍ସବ, ଭୁବନେଶ୍ୱର ରଜ ମହୋତ୍ସବ ସେ ଶୀର୍ଷ ସୀମାରେ ପହଞ୍ଚିଛି, ସମସ୍ତଙ୍କ ଅବଦାନ, କେବଳ କଲ୍ୟାଣପୁରର ଅବଦାନ ନୁହଁ, ସମସ୍ତଙ୍କ ଅବଦାନ ସକାଶେ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଅନୁଷ୍ଠାନ ଶୀର୍ଷ ସ୍ଥାନରେ ଆଜି ପହଞ୍ଚି ପାରିଛି। ଆପଣ ଯେତେବେଳେ ଛୋଟ ଥିଲେ ସେତେବେଳେ ରଜର ମାହୋଲ କେମିତି ଥିଲା, ବର୍ତ୍ତମାନ କ'ଣ ପରିବର୍ତ୍ତନ ଦେଖୁଛନ୍ତି? ଆଧୁନିକତାର ପରିବର୍ତ୍ତନକୁ ଆମେ କେମିତି ପୂର୍ବ ସେ ଯେଉଁ ଆମର ପରମ୍ପରାକୁ ଫେରାଇ ଆଣିବା ପାଇଁ ଆମେ ରଜ ମହୋତ୍ସବର ଆୟୋଜନ, ମୁଖ୍ୟତଃ ରଜ ମହୋତ୍ସବର ଆୟୋଜନ କରାଯାଇଛି। ପିଲାମାନଙ୍କ ମନରେ ଏଇ ଯେଉଁ ପୁରୁଣା ପରମ୍ପରା ରୀତି, ରଜର ରୀତିନୀତି, ପିଠାପଣାର ବାସ୍ନା କେମିତି ସବୁ ଲୋକମାନେ ଜାଣିପାରିବେ, ପିଲାମାନେ ଆମ ଆଗାମୀ ଭବିଷ୍ୟତ କେମିତି ଜାଣିପାରିବେ, ସେଥିପାଇଁ ଆମେ ଏ ରଜ ପର୍ବର ଆୟୋଜନ କରିଛୁ। ଏବଂ 400 ଦୋଳିର ମଜା ନେଉଛନ୍ତି, ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ମିଡ଼ିଆ ଭାଇମାନେ ସମସ୍ତେ ଆସିଛନ୍ତି ଆଜି ବହୁ ପରିମାଣରେ। ଆଜି ପ୍ରାୟ ମୁଖ୍ୟ ବିଷୟ ଆହୁରି ଗୋଟେ ଭଲ କଥା, ଆମର ଏଠି ମଧ୍ୟାହ୍ନ ଭୋଜନ ଲୋକମାନଙ୍କ ପାଇଁ କରାଯାଇଛି। 3,000-4,000 ଲୋକ ଖାଇବାର ବ୍ୟବସ୍ଥା କରାଯାଇଛି। ସବୁ ପିଲାମାନେ ବା ସବୁ ଲୋକମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା, ଯିଏ ବି ଆସିବ ଏଠି ରଜ ପର୍ବରେ ଭାଗ ନେଇପାରିବ। ଦୋଳି ଆରାମରେ ଖେଳୁଛନ୍ତି ପିଲାମାନେ, ଆଉ ମଧ୍ୟାହ୍ନ ଭୋଜନ ଖାଇକି ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଚାଲୁ ରହିଛି, କେତେବେଳେ ବନ୍ଦ ନାହିଁ।
प्रतिक्रिया मध्ये नेबा आपण निवेदिता जाणिथिबे रज गोटे एमिति पर्व प्रत्येक लोकंकु बेस मौज दिए एवं मस्ती करिबे पई समस्त रजर अपेक्षा करथान्ति विशेष करि कुआनी छिय माने जो माने रहिछन्ति प्रथम काली तो पहिली रज सरिछि आज होछि द्वितीय रज आउ किछि मध्ये प्रतिक्रिया नेबा जणे छिय खेलुछन्ति आज द्वितीय रज कोन सब खाइछ रज रे एवं केमति कोन सजैकि देखुले प्रत्येक पिला बेस उत्साहित अच्छा जदि कह पोड़ पिठा सांग को घर विभिन्न प्रकार पिठा प्रस्तुत पिठा सांग को रज दोली बेस उत्साहित अच्छा समस्त ये हूँ गाँव रोटे परिवेश भुवनेश्वर उपकंठ जो कल्याणपुर गाँ रही ये हूँ गोटे गाँव रेवेश बेस धूमधाम समस्त द्वितीय रज पालन कर जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।